କଳା ତାଙ୍କ ଜୀବନ କାହିଁକିନା ସେ ଜଣେ କଳାକାର ଆମ ସହ ଅଛନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଏକାଧାରାରେ ଜଣେ ଚିତ୍ରଶିଳ୍ପୀ ଜଣେ ନାଟ୍ୟକାର ଜଣେ କବି ଜଣେ ଲେଖକ ଏବଂ ଜଣେ ସିନେ ଧାରାବାହିକ ନିର୍ଦ୍ଦେଶକ ଆମ ସମସ୍ତଙ୍କ ପ୍ରିୟ ଚନ୍ଦ୍ରଭାନୁକର ଓରଫ କର ଭାଇନା ତାଙ୍କର ସବୁ ସବୁ ଧାରାରେ ସେ ଏକୁଟିଆ ଲଢ଼ିଛନ୍ତି ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା ସାର୍ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍ ସବୁ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ରହିଛି ଆପଣ କିଭଳି ସମୟକୁ ବାଣ୍ଟନ୍ତି କିଭଳି ସମୟର ସନ୍ତୁଳନ କିଭଳି ବଜାୟ ରଖନ୍ତି ବନ୍ଦେ ଉତ୍କଳ ଜନନୀ ଜୟ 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 ଶ୍ରୀ ଜଗନ୍ନାଥ ସମୟ ବାଣ୍ଟିବା ସମସ୍ତଙ୍କ ପାଇଁ ସମାନ ଯିଏ ଯେଉଁଟାକୁ ଚାହିଁଲା ଯେତେବେଳେ ଯାହାକୁ ସମୟ ଦେବ ବୋଲି ଲକ୍ଷ୍ୟ ରଖିଲା ମୁଁ ଏଇ ଦିଗରେ କାମ କରିବି ସେ କଲା ବାସ୍ତବ କଥାଟି ହେଉଛି ମଣିଷର ଭାବନାକୁ ପରିପ୍ରକାଶ କରିବାର ଗୋଟେ ଶୈଳୀ ଦରକାର ସେଟା ଲେଖିବା ହେଉ ଚିତ୍ର ଆଙ୍କିବା ହେଉ ନାଟକ ହେଉ କିମ୍ବା ଆମର ଧାରାବାହିକ ହେଉ ମଣିଷର ମନର ଭାବସାକାଟାକୁ ପରିପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ଦରକାର ସେ ମାଧ୍ୟମଟାକୁ ଖୋଜିକି ମୁଁ କିଛି ପାଇଛି এমতি নাটক করু করু চরিত্র ভিতরে দেখা দেখ চরিত্রটা কী দিয়েছি যা দেখি দিনে কালি রাস্তা উপরে হুইত রবীন্দ্র মণ্ডপে সেইভাবে গিয়ে চরিত্রটি আসি মো পাখে পাই মু আকিদি কার গোটে ছবিটি মতো ভাল লাগে লাটা মো ভাষা ভিড় লাগু লা ভাবিলি ইয়ে ছবিটা মো ভাষা মো কথা তাকে আঁকি দেওয়া দরকার

ଏବେକା ସମୟରେ ଓଡ଼ିଆ ସିନେମା ଧୀରେ ଧୀରେ କମି କମିଯାଉଛି ତ ଏମିତି କ'ଣ ପାଇଁ ଆଉ ଓଡ଼ିଆ ସିନେମାର ଆଗାମୀ ଭବିଷ୍ୟତ କିଭଳି ରହିବ ଆପଣ କେମିତି ଦେଖୁଛନ୍ତି ତାକୁ ବାସ୍ତବରେ ଓଡ଼ିଆ ସିନେମା ପ୍ରତି ରୁଚିର ଲୋକଙ୍କର ଏବେ ବି ଅଛି କିନ୍ତୁ ମାଧ୍ୟମ ବିଭିନ୍ନ ହେଇଯିବାରୁ ଲୋକ ମନୋରଞ୍ଜନ କରିବାର ଅନେକ ଗୁଡ଼ିଏ ଦିଗ ପାଉଛନ୍ତି ଟିଭି ଆସିଗଲା ମୋବାଇଲ ଆସିଗଲା লোক ইয়ে টিভি মোবাইল আছে পরঠার টিকি সিনেমা প্রতি হল কু যাই দেখা মানসিকতা রাখু না কিন্তু বাস্তব দেখ চেষ্টা করছেন সে কিছু লোক এবে হল কু যাও ভালো সিনেমা হওয়া দরকার ভাল সিনেমা হলে লোক নিশ্চয় যাবে হলক এবং দেখবে স্যার থিয়েটর চাহিদা বড়ুচি হলে ধীরে ধীরে থিয়েটর সিনেমা বি সেমি মানে কমি কমি যাচ্ছে তা দেখতে তার গোটে যেমি লা তার প্রাধান্য যে ভেবে লোক যেমি তা পসন্দ করুলে এবার থিয়েটর তো চাহিদা বড়ুচি কিন্তু তা ভিতরে যে নাট্যকার হওয়ার কথা যে নাটকটি হওয়ার কথা যে ফিল্ম হওয়ার কথা সেটা ধীরে ধীরে কমি কমিযু রোজগার কমিটি কোণ ইয়ে রেটাও কেভাবে দেখারও ন ନାଟକ ସଉକିନି କଳାକାରମାନେ ନାଟକ କରୁଥିଲେ ସେଇଟା ଗୋଟେ ମନୋରଞ୍ଜନର ଦିଗ ଥିଲା ଏବେ କ'ଣ ହେଇଛି ନା ଆମେ ନାଟକ କଲେ ସେଥିରୁ ରୋଜଗାର କରିବା କଥା ଚିନ୍ତା କରୁଛେ କାରଣ ନାଟକ ପରିବେଷଣ ପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି ସେ ପଇସା ଆସିବ କେଉଁଠୁ ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ତେଣୁ ଲୋକମାନେ ଯେଉଁ ନାଟକ କରିବା ପାଇଁ ଯେଉଁ ରୁଚି ରଖିଛନ୍ତି ସେ ନାଟକରୁ କେମିତି ରୋଜଗାର କରିବେ ତାକୁ ଚିନ୍ତା କଲାବେଳକୁ ଟିକେ ପଛେଇ ଯାଉଛନ୍ତି ନହେଲେ ଏବେ ବି ଦର୍ଶକ ଅଛନ୍ତି ନାଟକ ଦେଖୁଛନ୍ତି ନାଟକ ଥିଲା ଅଛି ଆଗାମୀ ଦିନରୁ ନାଟକ ରହିବ କାରଣ ଜୀବନଟା ତ ଗୋଟେ ନାଟକ ଯଦି ଥିଏଟର କଥା ଉଠିଛି ଆଉ ଗୋଟେ ପ୍ରଶ୍ନ ମୋର ଛୋଟିଆ ଉଙ୍କି ମାରୁଥିଲା ମୁଁ ପଚାରିବାକୁ ଚାହିଁବି ଥିଏଟର ଗ୍ରୁପ କରି ଆବଶ୍ୟକ ମୁତାବକ ଅର୍ଥ ରୋଜଗାର କରିହେବ କି ଆବଶ୍ୟକ କହିଲେ କେତେ ମୋତେ ତ ଆବଶ୍ୟକ ହେଇନି ମାସକୁ ପଚାଶ ଲକ୍ଷ ହେଲେ ବି ମୁଁ କହିବି ନା ମୋତେ ପୁରିଲାନି ଆହୁରି ଅଧିକା ଦରକାର ଆବଶ୍ୟକ ମାନେ କଥା ହେଉଛି କିଛି ରୋଜଗାର କରିବା ଦରକାର ଏବେ ବି ବହୁତ ସଉକିନ କଳାକାରମାନେ ନାଟକ ଥିଏଟର ଗ୍ରୁପ କରି ସେମାନେ ରୋଜଗାର କରୁଛନ୍ତି କିନ୍ତୁ ନାଟକଟା ଭଲ ହେବା ଦରକାର ଦର୍ଶକଙ୍କୁ ଆକୃଷ୍ଟ କରି ଭିଡ଼ି ଆଣିବା ଦରକାର ଲୋକ ଯେଉଁଠି ନାଟକ ଦେଖିବା ପାଇଁ ଅଧିକ ସଂଖ୍ୟାରେ ମାନେ ପହଞ୍ଚିବେ ତାପରେ ଆମେ ଚିନ୍ତା କରିବା ତାଙ୍କ ପାଟରୁ ତାଙ୍କଠାରୁ କେମିତି ପାଞ୍ଚ ପଚାଶ ଆଦାୟ କରିବା ଲୋକ ବି କରୁଛନ୍ତି କିଛି ନାଟକ ହେଉଛି ଏମିତି ଲୋକ ରୋଜଗାର କରୁଛନ୍ତି କିନ୍ତୁ ନାଟକକୁ ନାଟକ ଭଳିଆ କରିବାର ଅଛି ନାଟକ ଯଦି ଲୋକଙ୍କୁ ଆକୃଷ୍ଟ କଲା ତାହେଲେ ନିଶ୍ଚୟ ଲୋକ ରୋଜଗାର କରିବେ ଆଉ ଗୋଟିଏ ସାର୍ ଶେଷ ପ୍ରଶ୍ନ ଯେଉଁଟାକି ସବୁ କଳାପ୍ରେମୀ ଜାଣିବାକୁ ଚାହାନ୍ତି ଯେଉଁଟାକି ଆପଣଙ୍କର ଚିତ୍ରକଳା ପଛରେ ଯେଉଁମାନେ ପସନ୍ଦ କରନ୍ତି ଆପଣଙ୍କ ଚିତ୍ରକଳା ଦେଖିବାକୁ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିବାକୁ ଚାହାଁନ୍ତି ଯେଉଁ ଚିତ୍ରକଳାଟା ଆପଣଙ୍କର ହାତର ଯେଉଁ ଗଢ଼ଣ ରହିଛି ଯେମିତି ଆପଣ କରନ୍ତି ଯେମିତି ସଉକରେ ମାନେ ଯେତେ ତାକୁ ଗଭୀରତାର ସହିତ ବନାନ୍ତି ସେଟା ଆପଣଙ୍କର ପେସା ନା ନିଶା କଳାକାର ସେ ତା ନିଜ ପାଇଁ ଆଗେ ସୃଷ୍ଟି କରେ ସେ ନାଟକ ହଉ ଚିତ୍ରଶିଳ୍ପୀ ହୁଅନ୍ତୁ ଯିଏ ଯେଉଁ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଛି ସେ ତା ନିଜ ପାଇଁ ପ୍ରଥମେ ଆଗେ କରେ ନିଜର ସଉକ ପାଇଁ ନିଜର ଖୁସି ପାଇଁ ସେ ଆଗେ କଳାଟାକୁ ସେ କରେ ପରବର୍ତ୍ତୀ ସମୟରେ ସେ କଳାଟାକୁ ସେ ବିକ୍ରି କରିବା ପାଇଁ ଚିନ୍ତା କରେ ଯେ ଦୁଇ ପଇସା ରୋଜଗାର କରିବା ପାଇଁ କାହିଁକି ନା ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ଦୁଇ ପଇସା ରୋଜଗାର ନହେଲେ କିଛି ହୋଇପାରିବନି ତେଣୁ ସମସ୍ତେ ଚିନ୍ତା କରନ୍ତି ମୁଁ ଯେଉଁ କଳାଟା କରୁଛି ତାକୁ ଲୋକମାନେ ଗ୍ରହଣ କରନ୍ତୁ ଏବଂ କିଣନ୍ତୁ ମୁଁ ସେଥିରୁ ଦୁଇ ପଇସା ରୋଜଗାର କରେ ଏ ହେଉଛି କଥା ଆଉ କ'ଣ ତେଣୁ ମୁଁ ଚିନ୍ତା କଲି ଯେ ଖାଲି ତ ଓଡ଼ିଶା ନୁହେଁ ମୁଁ ପ୍ରଥମେ ମୁମ୍ବାଇରେ ଥିଲି ସେଠି ନାଟକ ପ୍ରତି ରୁଚି ରଖିଲେ ବି ନାଟକ ପାଇନଥିଲି କଳା ପ୍ରତି ରୁଚି ଥିଲେ ବି କଳାକାର ହେଲେ ମଧ୍ୟ ଚିତ୍ରଶିଳ୍ପୀ ହେଲେ ମଧ୍ୟ ମୁଁ ସେଠି ଚିତ୍ର କରିବାର ସୁଯୋଗ ପାଇନି କିମ୍ବା ସେଠି ଏକ୍ଜିବିସନ୍ କରିବାର ସୁଯୋଗ ପାଇନଥିଲି ପରବର୍ତ୍ତୀ ସମୟରେ ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଭଳିଆ ଗ୍ୟାଲେରୀରେ ଯେଉଁଟାକି ସ୍ୱପ୍ନ ଥାଏ ଲୋକଙ୍କର ଯେ ଏଭଳିଆ ଜାଗାରେ ଆସିକି ମୁଁ ଚିତ୍ରଶିଳ୍ପୀ ଭାବରେ ଗୋଟେ ଇଏ କରିବି ପ୍ରଦର୍ଶିତ କରିବି ମୋର ଚିତ୍ରକଳାକୁ ଲୋକମାନଙ୍କୁ ଆସି ଦେଖିବେ ଏଇଟା ସ୍ୱପ୍ନ ମୋ ଥିଲା କିନ୍ତୁ ଈଶ୍ୱର ସଦୟ ହେଇଛନ୍ତି ଚେଷ୍ଟା କରି କୌଣସି ପ୍ରକାର ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ଭଳିଆ ଗ୍ୟାଲେରୀରେ ମୋର ପ୍ରଦର୍ଶନ କରାହୋଇଛି ପ୍ରଦର୍ଶିତ ହୋଇଛି ଚିତ୍ରକଳା ଏବେ ମୁଁ ଚିନ୍ତା କରୁଛି ଯେ ଏଠି ଚିତ୍ରକଳାକୁ ଆଉଥରେ ପୁନରାୟ କରିକି ତାକୁ ଟିକେ କେମିତି ବ୍ୟବସାୟୀକରଣ କରି ବୋଲି ଚିନ୍ତା କରୁଛି କିନ୍ତୁ ଏଠି କ'ଣ ହେଉଛି ନା ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ଲୋକ ଦୁଇ ଚାରି କୋଟି ଟଙ୍କାର ଘର କରନ୍ତି କିନ୍ତୁ ଗୋଟିଏ ପୋଷ୍ଟରଟି କିଣିକି ସେମାନେ ତାଙ୍କ ଘରେ ଟାଙ୍ଗି ଦିଅନ୍ତି ତାଙ୍କର ରୁଚି ବଢ଼ିନି ଏଇଟା ଗୋଟେ ବଡ଼ ଦୁଃଖର କଥା ସେଥିପାଇଁ ମୁଁ ବି ନିଜକୁ ଦାୟୀ କରୁଛି କାରଣ ପ୍ରତ୍ୟେକ କଳାକାର ତା'ର କଳାଗକୁ ସେ ପ୍ରଦର୍ଶିତ କରୁନି କି ଲୋକମାନଙ୍କୁ ଦେଖେଇନି ଲୋକମାନେ ଯେତେ ଅଧିକ କଳା ଦେଖିବେ ତାଙ୍କର ଟିକିଏ ରୁଚି ପରିବର୍ତ୍ତନ ଆସିବ ରୁଚି ବଢ଼ିବ ମୁଁ ଭାବୁଛି ଯେତିକି କଳାକାରମାନେ ଅଛନ୍ତି ଯେତିକି ଚିତ୍ରଶିଳ୍ପୀମାନେ ଅଛନ୍ତି ସେମାନେ ଅଧିକରୁ ଅଧିକ ତାଙ୍କ ଚିତ୍ରକଳାକୁ ପ୍ରଦର୍ଶିତ କରନ୍ତୁ ଲୋକମାନେ ତାଙ୍କର ଚିତ୍ରକଳାକୁ ଦେଖି ଚିତ୍ରକଳା କ'ଣ ଜାଣନ୍ତୁ ଏବଂ ରୁଚି ଧୀରେ ଧୀରେ ବଢ଼ିବ সেদিগে নিশ্চয় রুচি বড় এবং আজের দিনের লোক এই আমি শে অধিক মাত্রে কলাতক জিনিসটা গ্রহণ করবে অধিক পয়সা দিয়ে তাণবে মোর আশ বিশ্বাস করতু নিহে আমি যা সহ বর্তমানে আলোচনা করলে তাঁর জগত জগৎ বিষয়ে কলা জগৎের কিভাবে যাত্রা লাষয়ে সে কুলে ইয়ে হলে জনে একাধারাটে